ଆମେ ଗୋଆ ଏବେ ଛାଡ଼ିବାକୁ ଯାଉଛୁ କିଛି ଦିନ ପରେ। ଗୋଆର ଜର୍ଣ୍ଣି ଏତିକିରେ ଶେଷ ହେବାକୁ ଯାଉଛି। ତା ଭିତରେ ଗୋଆର କିଛି କିଛି ସହର, ଯେଉଁ ଯେଉଁ ଜାଗା ଗୁଡ଼ାକ ଅଛି, ମାନେ ମୋଷ୍ଟ ପପୁଲାର ଭ୍ୟୁ ପଏଣ୍ଟ, ତ ସେଇ ଜାଗା ଗୁଡ଼ାକ ଆମେ ଟିକେ ଟିକେ ଏବେ ବୁଲି ଦେଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ମୁଁ ମୀରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମୀରା ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। କିନ୍ତୁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ମୁଁ ଟିକେ ଡିଷ୍ଟର୍ବ ଅଛି, ଟୋଟାଲି ମନ ଭଲ ନାହିଁ। ମାନେ ଅଲ୍ଟିମେଟଲି କହିବାକୁ ଗଲେ ମାନେ ମୁଁ ଟୋଟାଲି ଭଲ ହିଁ ନାହିଁ, ଅପସେଟ୍ ଅଛି ବହୁତ। କାହିଁକି ନା ଏମିତି ଗୋଟେ ସଡନ୍ ଟାଇମ୍ ଭିତରେ ଆମର ବାହାରି ପଡ଼ିଛି ଏବେ ଟ୍ରାନ୍ସଫର୍। ଗୋଟେ ନୂଆ ସହରକୁ ଯାଇକି ପୁଣି ସବୁକିଛି ସେଟଅପ୍ କରିବାଟା ବହୁତ ହି ମୁସ୍କିଲ। ଆଉ ଯେମିତିକି କୁହନ୍ତି ନା, ମନର କୁହ, ମନର ଦୁଃଖ, ଆଖିର ଲୁହ ଯେମିତି ସମସ୍ତଙ୍କୁ ଦେଖେଇ ହୁଏନି, ଠିକ୍ ସେମିତି ସିଚୁଏସନ୍ ହେଇଯାଇଛି ଏବେ ମୋର। ଆପଣମାନ ହେଉଛନ୍ତି ମୋର ୟୁଟ୍ୟୁବର୍ ଫ୍ୟାମିଲି। ଆଉ ମୁଁ ଏଇ ଗୋଆ ଆସିଲା ପରେ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ସେଥିପାଇଁ ଆପଣମାନେ ମୋର ଗୋଟେ ପରିବାର ଭଳିଆ ଭାବିଲି। ଯେଉଁ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଆପଣମାନଙ୍କ ଦ୍ୱାରା କିଛି ମାତ୍ରାରେ ହଉ ପଛେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆଉ ସେଥିପାଇଁ ଏଇ ଭିଡ଼ିଓଟି ଆଜି ଷ୍ଟାର୍ଟ କରିଛି। ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରିବାକୁ ଚାହୁଁଛି, କାହିଁକି ନା ସେତିକି ଇମୋସନ୍ ଯୋଡ଼ି ହେଇଛି। ଫାର୍ଷ୍ଟ ନା ମୁଁ ମୋର ଗୋଆ ଆସିବା ପୂର୍ବର ଜର୍ଣ୍ଣି କହୁଛି। ଆ ପୂର୍ବରୁ ଆମେ ଥିଲୁ ଓଡ଼ିଶାରେ, ମାନେ ରାଉରକେଲାରେ ଥିଲୁ। ଯେତେବେଳେ ଆମର ଗୋଆ ପୋଷ୍ଟିଂ ହେଇଥିଲା, ସେତେବେଳେ ମାନେ ଫାଷ୍ଟ ଆମକୁ ଗୋଆ ପୋଷ୍ଟିଂ ଦେଇନଥିଲେ। ଟ୍ରାନ୍ସଫର୍ ହେବ ବୋଲି ଆମେ ଅଲରେଡ଼ି ଜାଣିଥିଲୁ, କାହିଁକିନା ଆମର ଅଲରେଡ଼ି 7 ବର୍ଷ ପାଖାପାଖି ଓଡ଼ିଶାରେ ଆମେ ରହିସାରିଥିଲୁ। ଆମେ ଜାଣିଥିଲୁ ଏଥର ଆମକୁ ବାହାରକୁ ଯିବାର ହିଁ ଅଛି। ଆଉ ସେଇ ଟାଇମ୍ରେ ନା ଫାଷ୍ଟ ଆମକୁ ପୁନେ ଜୋନ୍ ଦେଇଥିଲେ। ପୁନେ ଜୋନ୍ ହେଲେ ବି ମଧ୍ୟ ପୁନେଟା ଭଲ ସିଟି ଆଉ ଷ୍ଟଡ଼ିଜ୍ ପାଇଁ ବି ବହୁତ ବଢ଼ିଆ। ମୋ ଝିଅ ସେତେବେଳେ ପାଖାପାଖି ହେଇଥିଲା 1.5 ବର୍ଷର। ତ ମନେ ମନେ ଭାବିଲି, ଆଉ ଠିକ୍ ଅଛି, 1.5 ବର୍ଷର ତ ହେଇଛି, ଯେତେବେଳେ ସେ ଆଉ ଗୋଟେ ବର୍ଷ ପରେ ପାଠ ପଢ଼ିବାର ଷ୍ଟେଜ୍କୁ ଆସିଯିବ, ସେତେବେଳକୁ ଭଲ ସ୍କୁଲ ବି ସେଠି ମିଳିଯିବ, ଆମକୁ ଆଉ କେଉଁଠିକି ଯିବାକୁ ପଡ଼ିବନି। ଯାହା ହେଲେ ବି ତ ଗୋଟେ ଜାଗାରେ ଆମକୁ 3 ବର୍ଷ ହିଁ ରହିବାର ଅଛି। ପୁନେ ଯେହେତୁ ଏତେ ଭଲ ବଡ଼ ସିଟି, ସେଇଆ ଭାବିକି ଆମେ ମାଇଣ୍ଡକୁ ବୁଝେଇ ଦେଇଥିଲୁ। ତାପରେ ଆମକୁ ଆସିଲା ଯେ ପୁନେ ଜୋନ୍, କିନ୍ତୁ ଆମର ପୋଷ୍ଟିଂ ହେଲା ଗୋଆ, ଗୋଆର ପଞ୍ଜି। ପଞ୍ଜି ଯେହେତୁ ଗୋଆର କ୍ୟାପିଟାଲ, ମୁଁ ଏଇ ଜିନିଷ ମନକୁ ବୁଝେଇଦେଲି, ଠିକ୍ ଅଛି, ପଞ୍ଜି ବି ଭଲ ଟାଉନ୍, ତ ସେଠି ବି ମାନେ ସ୍କୁଲ ମିଳିଯିବ। କିନ୍ତୁ ତା ଭିତରେ କ'ଣ ହେଲା ନା ସେ ଆମେ ଆସିଗଲୁ, ପୋଷ୍ଟିଂ ବି ହେଇଗଲା, ଇଏ ଜଏନିଂ କରିଗଲେ, ସବୁ ଜିନିଷ ନେଇକି ଓଡ଼ିଶାରୁ ଗୋଆ ଆସିଲୁ, ସବୁ କିଛି ସେଟଅପ୍ କରିଲୁ। ଆଉ ଗୋଆ ଆସିଲା ପରେ ପରେ ଏତେ ଛୋଟ ଛୁଆକୁ ମୁଁ ନେଇକି ଆସିଥିଲି, ମୋ ପାଖରେ କେହି ବି ନଥିଲେ। ମୁଁ ନିଜେ ହିଁ ସବୁ କିଛି ହ୍ୟାଣ୍ଡେଲ୍ କରିଛି, ମୁଁ ଆଉ ହଜବେଣ୍ଡ ହ୍ୟାଣ୍ଡେଲ୍ କରିଛୁ। ଆଉ ଆସିଲା ପରେ ଝିଅ ଝାଡ଼ା ବାନ୍ତି ହେଇଗଲା, ଡାଇରିଆ ହେଇଯାଇଥିଲା ତାକୁ। ମାନେ 2 ଦିନ ଆମକୁ ହସ୍ପିଟାଲରେ ଆଡ଼ମିସନ୍ ତାକୁ କରିବାକୁ ପଡ଼ିଲା, ସାଲାଇନ୍ ତାକୁ ଲାଗିଲା। ତାପରେ ଡିସଚାର୍ଜ ହେଇକି ଘରକୁ ଆସିଲୁ। ସେତେବେଳେ ଗାଡ଼ି ବି ଆସିନଥିଲା। ଆଉ ଗୋଆରେ ବର୍ଷା ଆରମ୍ଭ ହେଇଗଲା ମାନେ ବର୍ଷା ଟୋଟାଲି ଛାଡ଼ିବନି। ସ୍କୁଟି ଥିଲା ପାଖରେ, କାରଣ ପ୍ୟାକର୍ସ ବାଲା ସ୍କୁଟି ହିଁ କେବଳ ନେଇ ଆସିଥିଲେ। ଆଉ ସେଇ ସ୍କୁଟି ହିଁ ନେଇକି ଆମେ ଯାଇଥିଲୁ ହସ୍ପିଟାଲ। ଯାହା ଯେମିତି କରିକି ହସ୍ପିଟାଲଟା ପାଖରେ ଥିଲା ବୋଲି ସବୁକିଛି ମ୍ୟାନେଜ୍ ହେଇଗଲା, ଭଲ ହେଇକି ସେ ଘରକୁ ଆସିଲା। ତାର କିଛି ଦିନ ପରେ, ସେଇ ପଞ୍ଜି ସହରରେ, ପଞ୍ଜିରେ ଥିଲାବେଳେ କଥା କହୁଛି, ଝିଅ ଉପରେ ଗୋଟେ ଏମିତି ଫୋଲ୍ଡିଂ ବାଲା ବେଡ଼୍ ଥିଲା, ସେଇଟା ତା ହାତ ଏଇପଟ ସାଇଡ଼୍ରେ ପଡ଼ିଯାଇଥିଲା। ଏଇ ଯେଉଁ ହାଡ଼ଟା ତାର ବ୍ରେକ୍ କରିଥିଲା। କିନ୍ତୁ ଯେହେତୁ ଛୋଟ ପିଲା, ତାକୁ ଆମେ ଏକ୍ସରେ ନେଇ କରେଇଥିଲୁ। ଯେହେତୁ ସେ ଛୋଟ ପିଲାଟା, ତେଣୁକରି ଡକ୍ଟର ଏକ୍ସରେ ଦେଖିଲା ପରେ କହିଲେ ଏଇଟା ହେଇଛି, କିନ୍ତୁ ସେ ଯେହେତୁ ଗ୍ରୋଥ୍ କରିବ, ଛୋଟ ପିଲାଙ୍କର ଟିକେ ସଫ୍ଟ ଥାଏ ଜଏଣ୍ଟ ଗୁଡ଼ାକ, ଜଲ୍ଦି ହେଇଯାଏ। ତାପରେ ଧୀରେ ଧୀରେ ଏଇଟା ଯେତେବେଳେ ଫୁଲା ଥିଲା, ନେକ୍ସଟ ପରେ ଦେଖିଲେ ସବୁ ମିଶିଗଲା, ଠିକ୍ ହେଇଗଲା। ଧୀରେ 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 ସବୁ କିଛି ସେଟଅପ୍ କରିବାକୁ ଟାଇମ୍ ଲାଗେ। ଛୋଟ ପିଲା, ତାକୁ ବି ସମ୍ଭାଳିବାର ଅଛି। ତ ଏମିତି ହେଇକି 2-4 ମାସ, 2 ମାସ 2.5 ମାସ ପାଖାପାଖି ଲାଗିଗଲା ସବୁ ଜିନିଷ ସେଟଅପ୍ କରିବା ପାଇଁ। ଜିନିଷ ଆମେ ଯେତେବେଳେ ପଞ୍ଜିରେ ଥିଲୁ, ସେଠୁ ସେଇଠୁ ସଡ଼ନ୍ ଆମ ପାଖକୁ ଗୋଟେ ଲେଟର୍ ଆସିଲା। ପଞ୍ଜିରୁ ଆମକୁ ଭର୍ନା, ସେଇ ଗୋଆର ଭର୍ନା ଗୋଟେ ଟାଉନ୍ ଅଛି, ଟାଉନ୍ ଯଦିଓ ନୁହଁ, ସେଇଟା ରୁରାଲ, ସେଇ ଜାଗାରେ ଆଙ୍କର ପୋଷ୍ଟିଂ ହେଲା, ମାନେ ଟ୍ରାନ୍ସଫର୍ ସେଇଠିକି ଟ୍ରାନ୍ସଫର୍। ମାନେ 4 ମାସ ହେଇନଥିଲା, ଆମକୁ ଟ୍ରାନ୍ସଫର୍ ଦେଇଦେଲେ, ଯେତେବେଳେ ଆମେ ଅଲରେଡ଼ି ଗୋଟେ ଜାଗାରେ ସେଟଅପ୍ ହେଇଗଲୁଣି। ମାନେ ସଡ଼ନ୍ ସେମିତି ଗୋଟେ ଟ୍ରାନ୍ସଫର୍ ଆସିଲା, କିଛି ବି ବାଟ ନଥିଲା ପାଖରେ। ଆଉ ଯେମିତି କାନମୁଣ୍ଡ ଆଉସିକି ଗୋଟେ ଜାଗାକୁ ଯିବାକୁ ପଡ଼ିବ ହିଁ ପଡ଼ିବ, ସେଇଭଳିଆ ସିଚୁଏସନ୍। ତ ଆମେ ଆଉ କିଛି ବି କରିପାରିଲୁନି। ସେମିତି କିଛି ଦିନ, 2 ମାସ, ଦେଢ଼ ମାସ ପାଖାପାଖି ଇଏ ଅପଡାଉନ୍ କଲେ। ସେଇଠୁ ପଞ୍ଜିରୁ ଭର୍ନା ହେଇଯିବ ଆରାଉଣ୍ଡ ପାଖାପାଖି କେତେ, 35ରୁ 40 ତ ନିହାତି ହେଇଯିବ। ଏତେ ଆକ୍ୟୁରେଟ୍ ମୁଁ କହିପାରିବିନି, କିନ୍ତୁ 35-40 କିଲୋମିଟର ପାଖାପାଖି ହେଇଯିବ। କିଛି ଦିନ ଗଲା ପରେ ଆମେ ଟିକେ ଘର ଖୋଜୁଥିଲୁ, ମାନେ ଭର୍ନାରେ ଫାଷ୍ଟ ଦେଖୁଥିଲୁ, କିନ୍ତୁ ଭର୍ନାରେ ଏତେ ସ୍କୁଲ ଭଲ ପାଇଲିନି। ମୁଁ କହିଲି, ଯାହା ହେଲେ ତ ଗୋଟେ ଜାଗାରେ ଆମକୁ 2-3 ବର୍ଷ ଏବେ ରହିବାର ଅଛି, ଆଉ କାହିଁକି ଭଲ ସ୍କୁଲ ନ ଦେବି? ତ ସେଥିପାଇଁ ମୁଁ ଭାବିଲି ଯେ ଠିକ୍ ଅଛି, ଆମେ ମଡ଼ଗାଁରେ ରହିବା। ମଡ଼ଗାଁରୁ ଭର୍ନା ହେଇଯାଉଛି 10 କିଲୋମିଟର, 10ରୁ 12 କିଲୋମିଟର ଭିତରେ। ଇଏ କହିଲେ, ଠିକ୍ ଅଛି, ଚଳିବ, ରାସ୍ତା ବି ବହୁତ ଭଲ, କିଛି ଟ୍ରାଫିକ୍ ଏତେ ମାନେ ନଥାଏ ଏଠି। ଆଉ ସେଇଆ ଭାବିକି ଆମେ ମଡ଼ଗାଁରେ ରହିବା ପାଇଁ ଡିସାଇଡ଼୍ କଲୁ। ମଡ଼ଗାଁରେ ଘର ନେଲୁ 2025 ଜାନୁଆରୀ, ଜାନୁଆରୀ 26 ତାରିଖ। ଜାନୁଆରୀ 26 ତାରିଖରେ ଆମେ ଆସିଲୁ ମଡ଼ଗାଁव। ମଡ଼ଗାଁव ଆସିଲା ପରେ ଏଠି ଧୀରେ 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 ସବୁକିଛି ମାହୋଲ ସାଙ୍ଗରେ ଟିକେ ମିଶିବାକୁ ଲାଗିଲୁ। ପିଲା ବି ବହୁତ ସାରା ତଳେ ଖେଳନ୍ତି, ତାଙ୍କ ସହିତ ମୋ ଝିଅ ଟିକେ ଟିକେ ମିଶିବାକୁ ଲାଗିଲା। ଧୀରେ ଧୀରେ ସେଇମାନଙ୍କ ସହିତ ମିଶିଲା ପରେ, ମୋ ଝିଅ ତ ବହୁତ ହି ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ଧୀରେ ଧୀରେ ସେ ମିଶି ବି ଗଲା। ବହୁତ ପିଲା ତଳେ ବି ଖେଳନ୍ତି, ତାଙ୍କ ସହିତ ବି ସିଏ ପୁରା ଫ୍ରେଣ୍ଡଲି, ବଢ଼ିଆ ସେ ଖେଳିଲା। ଧୀରେ ଧୀରେ ଏ ଟାଉନ୍ ଆମକୁ ଭଲ ଲାଗିଲା। ଯେତେବେଳେ ଆମର ଫାଷ୍ଟ ପୋଷ୍ଟିଂ ବାହାରିଥିଲା ନା, ସେତେବେଳେ ଗୋଟେ ନୂଆ ଜାଗାକୁ, ମାନେ ଗୋଆରେ କେହି ଆମର ନାହାନ୍ତି ଚିହ୍ନା ପରିଚିତ, ତ ନୂଆ ଗୋଟେ ଜାଗାକୁ ଯାଇକି ଆମେ ସେଇ ଜାଗାରେ କେମିତି ନିଜକୁ ସେଟଅପ୍ କରିବୁ? କିନ୍ତୁ ଆସିଲା ପରେ ନା କିଛି ବି ଲାଗିଲାନି। କିଛି କିଛି ଦିନ ଗଲା ପରେ ପରେ ଏଇ ଜାଗା ଆମକୁ ଭଲ ଲାଗିଲା, ଆମେ ରହିବାକୁ ଲାଗିଲୁ। ଆଉ ମୁଁ ତ ଚାହିଁଲି ଏଇ ମାନେ ମଡ଼ଗାଁରେ ଆମକୁ ଯଦି ଆଉ 2 ବର୍ଷ ବି ରହିବା ପାଇଁ ସୁଯୋଗ ମିଳିବ ନା, ମୁଁ ଏଇଠି ହିଁ ରହିଯିବି। କି ମାନେ ଏମିତି ଗୋଟେ ସଡ଼ନ୍ ବାହାରି ପଡ଼ିଲା ଟ୍ରାନ୍ସଫର୍। ତାପରେ ସେଇ ଟ୍ରାନ୍ସଫର୍ ଶୁଣି ପାଦ ତଳୁ ମାଟି ଖସିଯାଏ, ପୁରା ସେମିତି ଲାଗିଲା। ମାନେ ମୁଁ କେବେ ବି ନିଜକୁ ବୁଝେଇ ପାରିଲିନି ଯେ ନାଇଁ, ଆମର ସତରେ ଟ୍ରାନ୍ସଫର୍ ବାହାରିଛି। ମୁଁ ମାନେ ସବୁବେଳେ ଭାବୁଥିଲି, ନାଇଁ, ଆଙ୍କର ବୋଧେ ଟ୍ରାନ୍ସଫର୍ କ୍ୟାନସେଲ୍ ହେଇଯିବ, ଏଠୁ ଆମକୁ ଯିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ନା, ମୁଁ ଜାଣିଛି ଏଠି ମୋତେ 3 ବର୍ଷ ରହିବାର ଥିଲା ବୋଲି ଏମିତି ଭାବିକି ମୁଁ ମୋ ଝିଅର ଆଡ଼ମିସନ୍ ବି କରିଦେଇଥିଲି ନର୍ସରୀରେ। ଜଷ୍ଟ ମାନେ ଏଇ 2026 ଜୁଲାଇରୁ, ଜୁନ୍ରୁ ଷ୍ଟାର୍ଟ ହେଉଛି ଯେଉଁ ସେକ୍ସନ୍। ତ ମୁଁ ତାକୁ ଫାଷ୍ଟ 2 ମାସ ପ୍ଲେରେ ଛାଡ଼ିଲି। ଆଡ଼ମିସନ୍ ଦେଇଛି, ସେମାନେ କହିଲେ, ଠିକ୍ ଅଛି, ତୁମେ ନର୍ସରୀରୁ ପିଲାକୁ ଛାଡ଼ିବ ନର୍ସରୀ କ୍ଲାସ୍ରେ। ଏବେ ଯଦି ତୁମେ ପ୍ଲେରେ ଛାଡ଼ିବା ପାଇଁ ଚାହୁଁଛ 2-3 ମାସ ପାଇଁ, ଯେତିକି ଟଙ୍କା ଆପଣଙ୍କର ଫି ହେଉଛି ପେମେଣ୍ଟ କରିକି ଛାଡ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଥିପାଇଁ କହିଲି, କାହିଁ ଘରେ ବସିବ, ସେ ଟିକେ ପ୍ଲେରେ ଆସୁ, ପିଲାଙ୍କ ସହିତ ମିଶିବ, ଟିଚର୍ଙ୍କ ସହିତ ମିଶିବ, ମାନେ ଟିକେ ଆଡ଼ଜଷ୍ଟ ହେବ, ତାକୁ ଟିକେ ସ୍କୁଲର ମାହୋଲ ଭଲ ଲାଗିବ। ଏମିତି ଭାବିକି ମୁଁ ତାକୁ ଛାଡ଼ିଲି। କିନ୍ତୁ କ'ଣ ହେଲା ନା, ନର୍ସରୀ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେବ ଭ୍ୟାକେସନ୍ ପରେ, ସେଇ ଟାଇମ୍ରେ ଠିକ୍ ଆସିକି ଟ୍ରାନ୍ସଫର୍ଟା ବାହାରି ପଡ଼ିଲା। ଆଉ ଯେତେବେଳେ ଆଙ୍କର ଟ୍ରାନ୍ସଫର୍ ଆସିଲା, ମୁଁ ତ ମୋ ମନକୁ ଫାଷ୍ଟ କଥା ବୁଝେଇ ପାରିଲିନି। ଧୀରେ ଧୀରେ ଟିକେ ଟିକେ ବୁଝିବାକୁ ଲାଗିଲି। ହଜବେଣ୍ଡ ବି କହିଲେ, ଆମର ତ ଟ୍ରାନ୍ସଫରେବୁଲ୍, ଆଉ କ'ଣ କରିବା, ଟ୍ରାନ୍ସଫର୍ ହେଇକି ଯିବାକୁ ପଡ଼ିବ। ମୁଁ ବି ଏସବୁ ଜିନିଷ ବି ତାଙ୍କୁ କହିଛି, ତମେ ସେଇଠି ରହିକି କିଛି ଦିନ ଆଡ଼ଜଷ୍ଟ କରିଦିଅ, ଆଉ ଗୋଟେ 2 ବର୍ଷ ପରେ ତ ଆମକୁ ପୁଣି ଓଡ଼ିଶା ଯିବାର ଅଛି। ଆଉ ମୁଁ ଏଇ ସ୍କୁଲରେ ତାକୁ ପଢ଼େଇବି। ଏ ସ୍କୁଲରେ ସେ ପୁରା ବହୁତ ହି ମାନେ ଫ୍ରେଣ୍ଡଲି ହେଇଗଲାଣି ସମସ୍ତଙ୍କ ସହିତ, ସମସ୍ତେ ଚିହ୍ନି ଗଲେଣି ତାକୁ। ସେ କିଛି ବି ପ୍ରୋବ୍ଲେମ୍ ହେବ ହେଲେ ବି ମଧ୍ୟ ସେମାନେ ସବୁକିଛି ହ୍ୟାଣ୍ଡେଲ୍ କରିଦେବେ ଆଉ ଫୋନ୍ ସାଙ୍ଗେ ସାଙ୍ଗେ ଲଗେଇଦେବେ। ଆଉ ଗୋଟେ ନୂଆ ଜାଗାକୁ ଯାଇକି ସେଠି ନୂଆ ପିଲାଙ୍କ ସହିତ, ନୂଆ ଟିଚର୍ଙ୍କ ସହିତ ସେ ପୁଣି ଷ୍ଟାର୍ଟିଂରୁ, ମାନେ ଯେଉଁ ଜିନିଷଟା କିଛି ଦିନ ପର୍ଯ୍ୟନ୍ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ସେଇଟା ପୁଣି ନୂଆରୁ ଷ୍ଟାର୍ଟ କଲା ବେଳକୁ ସେ କେମିତି ସେସବୁ ଜିନିଷ କରିବ? ମୁଁ ଏଇଆ ଭାବିକି ସବୁ ଜିନିଷ ବି ତାଙ୍କ ଆଗରେ କହୁଥିଲି। କିନ୍ତୁ କ'ଣ ହେଲା ନା, ଆଙ୍କୁ ସେଇ ବ୍ରାଞ୍ଚରୁ ରିଲିଫ୍ କରିଲେନି ଫାଷ୍ଟ। 2 ସପ୍ତାହ ପର୍ଯ୍ୟନ୍ତ, 2 ୱିକ୍ସ ପର୍ଯ୍ୟନ୍ତ ରିଲିଫ୍ ଆଙ୍କୁ କଲେନି। ଆଙ୍କ ଜାଗାରେ ଯେଉଁ ଲେଡ଼ି ଆସିବାର ଥିଲେ, ସେ ରିକ୍ୱେଷ୍ଟ ଟ୍ରାନ୍ସଫର୍ରେ ଆଙ୍କ ବ୍ରାଞ୍ଚକୁ ଆସିଥିଲେ। ସିଏ ଅଲରେଡ଼ି ଆସିକି ଜଏନ୍ କରିଗଲେ, କିନ୍ତୁ ହଜବେଣ୍ଡ ଏଠୁ ରିଲିଫ୍ ହେଇନଥିଲେ। ସେଇ ଟେନସନ୍ରେ ବି ଆମେ କେତେ ଦିନ ରହିଲୁ, କେବେ ରିଲିଫ୍ କରିବେ, ରିଲିଫ୍ କରିବେ ତ, ନ କରିଲେ ପୁଣି ଏଠି ତୁମକୁ ହଠାତ୍ କେତେବେଳେ ପିଲାର ପାଠପଢ଼ା ଅଧାରୁ ତ ସେ କୁଆଡ଼େ ଟ୍ରାନ୍ସଫର୍ କରିଦେବେନି, ଏମିତି କିଛି ରୁରାଲକୁ ଦେଇଦେବେନି ତ, ମୋ ଝିଅର ଯେଉଁଠି ପାଠପଢ଼ା ହେଇପାରିବନି, ସ୍କୁଲ ନଥିବ, ସେମିତି ଜାଗାକୁ ହେଇଯିବନି ତ। ଏମିତି ବହୁତ ସାରା ଟେନସନ୍। ଫାଇନାଲି ଆମକୁ ଯିବାକୁ ହିଁ ପଡ଼ିବ। ଆଉ କେଉଁ ଜାଗାକୁ ଯିବୁ, ସେଇଟା ତ ଆପଣମାନେ ଆଗକୁ ଜାଣିବେ। ହଁ, ଆମେ ଗୋଆ ଏବେ ଛାଡ଼ିବାକୁ ଯାଉଛୁ କିଛି ଦିନ ପରେ। ଗୋଆର ଜର୍ଣ୍ଣି ଏତିକିରେ ଶେଷ ହେବାକୁ ଯାଉଛି। ତା ଭିତରେ ଗୋଆର କିଛି କିଛି ସହର, ଯେଉଁ ଯେଉଁ ଜାଗା ଗୁଡ଼ାକ ଅଛି, ମାନେ ମୋଷ୍ଟ ପପୁଲାର ଭ୍ୟୁ ପଏଣ୍ଟ, ତ ସେଇ ଜାଗା ଗୁଡ଼ାକ ଆମେ ଟିକେ ଟିକେ ଏବେ ବୁଲି ଦେଉଛୁ। ବୁଲି ଦେଉଛୁ କ'ଣ, ହଜବେଣ୍ଡ ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ତାଙ୍କର ଯେଉଁ ଜାଗାରେ ପୋଷ୍ଟିଂ ହେଇଛି, ସେ ସେଠିକି ଗଲେଣି ଭାରି। କିନ୍ତୁ ଆମେ ଏବେ ଅଛୁ। ବାବା ବୋଉ ତ ଏବେ ଆସିଛନ୍ତି। ମୁଁ ଭିଡ଼ିଓ ଏବେ ବନଉଛି, କାହିଁକି ନା ସତ କଥା କହିବି, ମୁଁ ଭାବିଥିଲି ଯେ ହଜବେଣ୍ଡଙ୍କର ବାହାରିଥିବା ଯେଉଁ ଅର୍ଡ଼ରଟି, ସେଇଟି କ୍ୟାନସେଲ୍ ହେଇଯିବ। କିନ୍ତୁ ଏତେ ଦିନ ୱେଟ୍ କରିଲୁ, ଆମକୁ ରିଲିଫ୍ କରିଲେନି, ତଥାପି ମଧ୍ୟ ତାଙ୍କର ଅର୍ଡ଼ର କ୍ୟାନସେଲ୍ ହେଲାନି। ଆମକୁ ଯିବାକୁ ହିଁ ପଡ଼ିଲା। ଗୋଟେ ଜାଗାରେ ସେଟଅପ୍ ହେଇସାରିଥିବେ, ପିଲାର ପାଠପଢ଼ା ଷ୍ଟାର୍ଟ କରିସାରିଥିବେ, ଆଉ ଗୋଟେ ଜାଗାକୁ ଯିବେ, ସେଠି ସବୁ କିଛି ଷ୍ଟାର୍ଟିଂରୁ ସବୁ କିଛି ଷ୍ଟାର୍ଟ କରିବେ। ଯେଉଁ ଜାଗାରେ ଆପଣ ଚିହ୍ନି ନଥିବେ କାହାକୁ, ସେଠି ବି ଆପଣମାନେ ଗୋଟେ ପରିବାର ଖୋଜିବେ। ପଡ଼ୋଶୀ ନଥିଲେ ଆମେ କେବେ ବି ବାହାର ଜାଗାରେ ରହିପାରିବାନି। ବାହାର ଜାଗାରେ କ'ଣ, ଆମ ନିଜ ଓଡ଼ିଶା, ନିଜ ମାତୃଭୂମି ଯେଉଁଠି, ସେଇଠି ବି ଆମେ ଆମ ପଡ଼ୋଶୀକୁ ଖୋଜୁ। ସମସ୍ତେ ନେବର ଖୋଜନ୍ତି। ଏକୁଟିଆ କେହି ରହିପାରିବେନି। ସମସ୍ତଙ୍କର ଦରକାର ଫ୍ୟାମିଲି। ଆଉ ଫ୍ୟାମିଲି ଖାଲି ଆମେ କହିବାନି ଯେ ଖାଲି ଘର ଲୋକ ରହିଥିଲେ ପାଖରେ ଫ୍ୟାମିଲି। ଆଉ ଯେଉଁମାନେ ଆମକୁ ହେଲ୍ପ କରିବେ, ଆମେ ଯାହାକୁ ହେଲ୍ପ କରିବା, ସେଇମାନଙ୍କୁ ନେଇକି ଆମର ଫ୍ୟାମିଲି ଗୋଟେ ଷ୍ଟାର୍ଟ ହୁଏ। ମୁଁ ଏବେ ଆପଣମାନଙ୍କୁ କାହିଁକି ମୋର ୟୁଟ୍ୟୁବର ଫ୍ୟାମିଲି କହିଲି? କାହିଁକି ନା ମୁଁ ମୋ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି। ପଞ୍ଜିରେ ଥିଲାବେଳେ ସେଭଳି କିଛି ଲାଗିଲାନି। ମଡ଼ଗାଁও ଯେତେବେଳେ ଆସିଲି, କ'ଣ ପାଇଁ ଲାଗିଲାନି ନା ପଞ୍ଜିରେ କେହି ବି ଲୋକ କାହା ସହିତ ଏତେ ଭଲସେ କଥାବାର୍ତ୍ତା ହୁଅନ୍ତିନି। ବହୁତ ଏଜେଡ଼ ଲୋକ ଥିଲେ। ସେଇ ଘର ବି ବହୁତ ପୁରୁଣା ଥିଲା, ବହୁତ ଓଲ୍ଡ ଏଜ୍ ଲୋକ ରହୁଥିଲେ, ତ କେହି କାହା ସହିତ ମିଶୁନଥିଲେ। ଆଉ ସେଠି ତ ବେଶୀ ଦିନର ଜର୍ଣ୍ଣି ନାହିଁ, ଆଉ କ'ଣ ଆପଣମାନଙ୍କୁ କହିବି। 3-4 ମାସ ଭିତରେ ଖ୍ରୀଷ୍ଟମାସ ଆସିଥିଲା। ବହୁତ ସୁନ୍ଦର ଭାବରେ ଗୋଆ ପୁରା ସଜାନ୍ତି ଖ୍ରୀଷ୍ଟମାସରେ। ଆଉ ମଡ଼ଗାଁও ଆସିଲା ପରେ ଏଠି ବେଶୀ କଷ୍ଟ ଲାଗୁଛି ମୋତେ ମୋ ଝିଅ ପାଇଁ। ମୋ ଝିଅକୁ ଏତେ ସୁନ୍ଦର ସ୍କୁଲ ଗୋଟେ ମୁଁ ପାଇଥିଲି, ଆଉ ସେଇ ସ୍କୁଲ ମୋତେ ଛାଡ଼ିକି ଯିବାକୁ ପଡ଼ିବ। ସ୍କୁଲ ତ ବହୁତ ମିଳିଯିବ, କିନ୍ତୁ ପିଲା କେଉଁ ସ୍କୁଲରେ ଖୁସି ଫିଲ୍ କରୁଛି, କେଉଁ ସ୍କୁଲକୁ ଯିବାକୁ ତାକୁ ଭଲ ଲାଗୁଛି, ତ ସେମିତିଆ ଗୋଟେ ଜାଗା ଦରକାର। ଏମିତି ହେଇକି ଆମର ଜର୍ଣ୍ଣି ଥିଲା। ହଁ, ମୋ ବାବା ବୋଉ ଆସିଛନ୍ତି, କିନ୍ତୁ ସେମାନେ ଆସିବାର ଟିକେଟ୍ କରିଥିଲେ 2 ମାସ ଆଗରୁ, ଯେତେବେଳେ ଆମେ ଟ୍ରାନ୍ସଫର୍ ହେବ ବି ବୋଲି କିଛି ହିଁ ଭାବି ହିଁ ନଥିଲୁ। ଆଉ ସେମାନେ ଯେହେତୁ ଟିକେଟ୍ କରିଥିଲେ, ଆମେ ତ ଭାବିଥିଲୁ ତା ଭିତରେ ଆମର ଯେଉଁଠିକି ଟ୍ରାନ୍ସଫର୍ ହେଇଛି, ସେଠିକି ଆମେ ପଳେଇ ଯାଇଥିବୁ ବୋଲି। କିନ୍ତୁ ହଜବେଣ୍ଡଙ୍କର ଯେହେତୁ ରିଲିଫ୍ ଅର୍ଡ଼ର ଆସିଲା ନାହିଁ, ସିଏ ଠିକ୍ ମୋ ବାବା ବୋଉ ଆସିବାର ଗୋଟେ ୱିକ୍ ପୂର୍ବରୁ ରିଲିଫ୍ ହେଲେ ଆଉ ତାଙ୍କ ନୂଆ ସ୍ଥାନକୁ, ନୂଆ କାର୍ଯ୍ୟସ୍ଥଳକୁ ଗଲେ। ମୁଁ ଏଇଠି ଏକଲା ହିଁ ଥିଲି। ବାବା ବୋଉ ଆସିକି ଏବେ ଅଛନ୍ତି। ସେ ତାପରେ ସେଠି ଆଉ ଗୋଟେ ୱିକ୍ ରହିକି ଆସିଲା ପରେ ହିଁ ଆମର ସବୁ ଜିନିଷ ସେଇ ଜାଗାକୁ ଯିବ। ତ ଫାଇନାଲି ସେଠି ଯାଇକି ପୁଣି ସବୁକିଛି ସେଟଅପ୍ କରିବାକୁ ପଡ଼ିବ। ଜାଣିଛନ୍ତି ନା, ମୋ ବାବା ବୋଉ ଟିକେଟ୍ କରିଥିଲେ କେବଳ ୱାନ୍ ୱିକ୍ ପାଇଁ। ୱାନ୍ ୱିକ୍ ପରେ ରିଟର୍ନ ଟିକେଟ୍ କରିଥିଲେ। କିନ୍ତୁ ଯେହେତୁ ଆମର ଟ୍ରାନ୍ସଫର୍ ଆସିଗଲା, ସେଥିପାଇଁ ସେମାନେ ଗୋଟେ ନୂଆ ଜାଗାକୁ, ସେଇ ଯେଉଁଠିକି ଆମର ଟ୍ରାନ୍ସଫର୍ ହେଇଛି, ସେଇଠିକି ଯାଇକି ସବୁକିଛି ସେଟଅପ୍ କରିସାରିକି ତାପରେ ସେଠୁ ସେମାନେ ରିଟର୍ନ କରିଥାନ୍ତେ ଓଡ଼ିଶା। କିନ୍ତୁ ଏବେ କ'ଣ ହେଇଛି ନା, ସେମାନେ ଯେଉଁ ବ୍ରୋକରର ହେଲ୍ପ ଦ୍ୱାରା କନଫର୍ମ ଟିକେଟ୍ କରିଥିଲେ, ସେଇ ବ୍ରୋକର ଏବେ ଯେଉଁ ଆଇଡ଼ିରୁ ଆଙ୍କମାନଙ୍କର ଟିକେଟ୍ କରିଥିଲେ, ସେଇ ଆଇଡ଼ି ହିଁ ତାଙ୍କୁ ମିଳୁନାହିଁ। ମାନେ ଟିକେଟ୍ ଏବେ କ୍ୟାନସେଲ୍ କରିବା ପାଇଁ ହେଲେ ସେଇ ଆଇଡ଼ି ମିଳିବା ଦରକାର। ଆଚ୍ଛା, ଯଦି ସେ ଆଇଡ଼ି ନ ମିଳେ, ତାହେଲେ ତ ଟିକେଟ୍ କ୍ୟାନସେଲ୍ ହେଇପାରିବନି। ଯେତିକି ଟଙ୍କା ଟିକେଟ୍ କରିଛନ୍ତି, ସେକେଣ୍ଡ ଏସିରେ ଟିକେଟ୍ କରିଛନ୍ତି, ପାଖାପାଖି 6000 ପାଖାପାଖି ଦୁଇଟା ଟିକେଟ୍ର ପ୍ରାଇସ୍ ହେଇଯିବ। ତ ଯଦି ଟିକେଟ୍ କ୍ୟାନସେଲ୍ ନ କରନ୍ତି, ତାହେଲେ ତ ସେଇ ପଇସା ତ ଆମର ଟୋଟାଲି ୱେଷ୍ଟ ହିଁ ଯିବ। ସେ ଟିକେଟ୍ କ୍ୟାନସେଲ୍ ହେଇଯାଉଛି, ତାହେଲେ ଯେତିକି ଟଙ୍କା ଡିଡକ୍ଟ ହେଇକି ରିଫଣ୍ଡେବୁଲ୍ ହେବା କଥା ତ ସେ ହେଇଯିବ। ଆଉ ଯଦି ସେ ଟିକେଟ୍ କ୍ୟାନସେଲ୍ ନ ହେଇପାରୁଛି, ତାହେଲେ ତ ଆମକୁ ରିଫଣ୍ଡ କିଛି ବି ହେବ ନାହିଁ, ଟୋଟାଲ୍ ପଇସା ୱେଷ୍ଟ ହେବ। ଏଇ ଯେଉଁ ଟ୍ରାନ୍ସଫର୍ ଟାଇମ୍ରେ ବାବା ବୋଉଙ୍କୁ ମୋତେ ଏଇଠି ରହିକି ହେଲ୍ପ କରିବାର ଅଛି, ମୋ ସାଙ୍ଗରେ ସେଇ ନୂଆ ଜାଗାକୁ ଯାଇକି ସବୁକିଛି ସେଟଅପ୍ କରିକି ତାଙ୍କୁ ରିଟର୍ଣ୍ଣ କରିବାର ଅଛି ଓଡ଼ିଶା, ନା ଏବେ ଯେହେତୁ 6000 ତାଙ୍କର ଲସ୍ ହେବ, ତାହେଲେ ତାଙ୍କୁ ରିଟର୍ଣ୍ଣ ଫେରିଯିବାର ଅଛି ଓଡ଼ିଶା? କେଉଁ ଜିନିଷଟା ସେମାନଙ୍କର କରିଲେ ଠିକ୍ ହେବ, ମୋତେ ପ୍ଲିଜ୍ ଜଣେଇବେ ପ୍ଲିଜ୍। ଏ ଭିଡ଼ିଓ ତ ବହୁତ ହି ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ବେଶୀ ବଡ଼ ନ କରିକି ମୁଁ ୟାକୁ ଦୁଇଟା ପାର୍ଟରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ।